ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ, ଖ୍ରୀଷ୍ଟାବ୍ଦ 1680-1720। ରୀତି ଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୋଇଥିଲା ଘୁମୁସର ରାଜ୍ୟର ଭଞ୍ଜ ରାଜବଂଶରେ 1680 ଖ୍ରୀଷ୍ଟାବ୍ଦରେ। ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଜଣେ କବି ଥିଲେ ଏବଂ ବିଖ୍ୟାତ ରଘୁନାଥ ବିଳାସ ଗ୍ରନ୍ଥର ବିଳାସୀ କବିରାଜ ଧନଞ୍ଜୟ ଭଞ୍ଜଙ୍କର ଥିଲେ ପୌତ୍ର। ଘୁମୁସର ରାଜଦରବାର ଥିଲା ସେହି ସମୟରେ ଓଡ଼ିଶାର ଏକ ପ୍ରଧାନ ସାଂସ୍କୃତିକ କେନ୍ଦ୍ର ଓ ସାହିତ୍ୟ ଚର୍ଚ୍ଚାର ପୀଠସ୍ଥଳୀ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକାଶରେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ରୂପେ ଆବିର୍ଭାବ ହୋଇ ଭଞ୍ଜ ନିଜର ଅଲୌକିକ ପ୍ରତିଭା, ଅସାମାନ୍ୟ ସୂକ୍ଷ୍ମବୁଦ୍ଧି ଓ ଅସାଧାରଣ ଶାସ୍ତ୍ରଜ୍ଞାନ ବଳରେ ଉଜ୍ଜ୍ୱଳ ସାହିତ୍ୟ ଭଣ୍ଡାରକୁ ଚିରକାଳ ପାଇଁ ଦୀପ୍ତିମନ୍ତ କରିଛନ୍ତି। ତାଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏକ ଜାଜୁଲମାନ ପରମ୍ପରା ବିଦ୍ୟମାନ ଥିଲା। ପିତାମାହଙ୍କ ଉତ୍ସାହବାଣୀ, ଶିକ୍ଷାଦାନର ତତ୍ପରତା ଓ ପୂର୍ବ ଦେଦୀପ୍ୟମାନ ପରମ୍ପରା ଯୋଗୁଁ ଆମେ ଏହିପରି ଏକ ଭାଷଣ ପ୍ରତିଭାର ପରିଚୟ ପାଇଥିଲୁ। କି ରସ ପ୍ରୟୋଗ, କି ଅଳଙ୍କାର ପ୍ରୟୋଗ, କି ପଦ ଯୋଜନା, କି ନାୟକ ନାୟିକା ବର୍ଣ୍ଣନା, ସବୁ ବିଷୟରେ କବିମାନେ ସଂସ୍କୃତ ସାହିତ୍ୟର ଆଶ୍ରୟ ନେଇଥିଲେ। ସେହି ଛାୟା ବହୁଳ ପରିମାଣରେ ଉପେନ୍ଦ୍ର ଭଞ୍ଜକୁ ପ୍ରଭାବିତ କରିଥିଲା। ରାମତାରକା ମନ୍ତ୍ର ବଳରେ ଯୁଗାନ୍ତକାରୀ କବିତା ଶକ୍ତି ଅର୍ଜନ କରି ଭଞ୍ଜ ବହୁ ଶାସ୍ତ୍ରଦର୍ଶୀ ହୋଇପାରିଥିଲେ। ଉତ୍କଳର ଶିଳ୍ପ ସମ୍ପଦ ପରି ତାଙ୍କର ରଚିତ କାବ୍ୟ ସମ୍ପଦ ରସମଣ୍ଡିତ, ଭାବଗୁମ୍ଫିତ ଏବଂ ମଞ୍ଜୁଳ। ଭାଷା ସ୍ୱାଭାବିକ, ଗୌରବରେ ଗରିଆନ, କମନୀୟତାରେ ପରିପୂର୍ଣ୍ଣ। ଭଞ୍ଜ ତାଙ୍କର ଅସାଧାରଣ କାବ୍ୟ ପ୍ରତିଭାକୁ ବିଶେଷ ଉଚ୍ଚସ୍ଥାନ ଦେଇଥିଲେ, କିନ୍ତୁ ସେ ତାଙ୍କର ପ୍ରତିଭା ଓ କାବ୍ୟଶକ୍ତିକୁ ଯଥାର୍ଥତା ଅସାଧାରଣଙ୍କ ନିକଟରେ ଆଲୋଚିତ ହେବା ପାଇଁ ବାଟ ପରିଷ୍କାର ମଧ୍ୟ କରିଦେଇଥିଲେ ଏବଂ ସେ କହିଥିଲେ, "କହେ ଉପେନ୍ଦ୍ର ଭଞ୍ଜ ଟେକି ବେନି ବାହାକୁ, କବିପଣେ ରବି ତଳେ ନଗଣଇ କାହାକୁ।" ଏହି ପଙ୍କ୍ତିରୁ ଜଣାଯାଏ ଯେ ଉପେନ୍ଦ୍ର ଭଞ୍ଜ ନିଜ ପାଇଁ ଓ ନିଜର କାବ୍ୟ ସୃଷ୍ଟି ପାଇଁ ସମାଲୋଚନା ତଥା ପ୍ରତିକ୍ରିୟା ନିମନ୍ତ୍ରଣ କରିଯାଇଛନ୍ତି। ଶୁଣିବାକୁ ମିଳେ ଉପେନ୍ଦ୍ର ଭଞ୍ଜ ବୁଗୁଡ଼ାର ସିଦ୍ଧଗୁମ୍ପାରେ କିଛିଦିନ ସାହିତ୍ୟ ସାଧନା କରିଥିଲେ ଏବଂ ପରେ ପ୍ରସିଦ୍ଧ ବିଷ୍ଣୁକ୍ଷେତ୍ର ଓଡ଼ ଗାଁର ରଘୁନାଥଙ୍କ ପୀଠରେ ରାମତାରକା ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ। ନୟାଗଡ଼ର ରାଜା ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ ଏବଂ ନିଜ କନ୍ୟା ସହିତ ବିବାହ ଦେଇଥିଲେ। କିଛିଦିନ ପରେ ଉପେନ୍ଦ୍ରଙ୍କ ପିତୃବିୟୋଗ ଘଟିଲା ଓ ପରେ ପରେ ସେ ନିଜ ପତ୍ନୀଙ୍କୁ ମଧ୍ୟ ହରାଇଥିଲେ। ଦାରୁଣ ଦୁଃଖରେ ଅଭିଭୂତ ଉପେନ୍ଦ୍ର ଶେଷରେ ଫେରିଥିଲେ ସ୍ୱରାଜ୍ୟ ଘୁମୁସରକୁ। ନିଜ ପରିବାରବର୍ଗଙ୍କ ପରାମର୍ଶକ୍ରମେ ସେ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କ ଜ୍ୟେଷ୍ଠ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଏହି ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଅକାଳ ବିୟୋଗ ହୋଇଥିବା ଶୁଣାଯାଇଥାଏ। କବିଙ୍କର କବି ସମ୍ରାଟ ଉପାଧି, ମନେହୁଏ ଏହା ଜନତା ଜନାର୍ଦ୍ଦନଙ୍କର ପ୍ରଦତ୍ତ ଉପାଧି। ମଧ୍ୟଯୁଗର ବଡ଼ ବଡ଼ କବିମାନେ କବିରାଜ ଚକ୍ରବର୍ତ୍ତୀ ରୂପେ ଅଭିହିତ ହୋଇଅଛନ୍ତି। ଭଞ୍ଜଙ୍କର କବିତାବଳୀ ରାଜଦରବାରମାନଙ୍କରେ ଏବଂ ପଣ୍ଡିତ ସଭାମାନଙ୍କରେ ଯେତେବେଳେ ପ୍ରବଳ ପ୍ରଭାବ ବିସ୍ତାର କଲା, ତଦ୍ଭିଦମାନେ କହିଲେ ଏ ମଧ୍ୟ ଜଣେ କବିରାଜ ଚକ୍ରବର୍ତ୍ତୀ। କ୍ରମେ ସମ୍ରାଟ ଶବ୍ଦ କବିଙ୍କ ସମ୍ପର୍କରେ ପ୍ରୟୋଗସୀମା ଭିତରକୁ ଆସିଗଲା, କାରଣ ବିରାଟ ରାଜ୍ୟର ଯେ ସର୍ବୋଚ୍ଚ ଶାସକ ସେ ସମ୍ରାଟ ରୂପେ ଖ୍ୟାତ। ତେଣୁ ଧୀରେ ଧୀରେ ଲୋକମୁଖରେ ସେ ହୋଇଗଲେ କବି ସମ୍ରାଟ ବା ସର୍ବାଧିକ ଶକ୍ତିଶାଳୀ କବି। କବି ସୂର୍ଯ୍ୟ କହିଲେ ଯେପରି ଓଡ଼ିଶାରେ ବଳଦେବରଥଙ୍କୁ ବୁଝାଏ, ଶୂଦ୍ରମୁନି କହିଲେ ଯେପରି ଶାରଳା ଦାସଙ୍କୁ ବୁଝାଏ, ସେହିପରି କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜଙ୍କୁ ହିଁ ବୁଝାଇଥାଏ। କବିଙ୍କର ନୀଳାଚଳ କ୍ଷେତ୍ର ବିଶେଷ ପ୍ରିୟ ଥିଲା ବୋଲି ଅନୁମିତ ହୋଇଥାଏ। କବିଙ୍କର ଶେଷ ଜୀବନ ଉକ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଅତିବାହିତ ହୋଇଥିବା ଅନୁମିତ କରାଯାଏ ଏବଂ 1720 ଖ୍ରୀଷ୍ଟାବ୍ଦରେ ସେ ଆମକୁ ଛାଡ଼ି ଇହଦାମ ତ୍ୟାଗ କରିଥିଲେ। ଏବେ ତାଙ୍କର ରଚନାବଳୀ ଗୁଡ଼ିକ ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କର ରଚନାବଳୀ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପୌରାଣିକ କାବ୍ୟ, କାଳ୍ପନିକ କାବ୍ୟ, ଆଳଙ୍କାରିକ କାବ୍ୟ, ଗୀତିକା ଏବଂ ବିବିଧ ରଚନା। ପୌରାଣିକ କାବ୍ୟରେ ଯିବ ତାଙ୍କର ଅବନଲରସତରଙ୍ଗ, କଳାକୌତୁକ, କୁଞ୍ଜବିହାର, ବୈଦେହିଶ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, ରାହାସଲୀଳା, ସୁଭଦ୍ରା ପରିଣୟ ଇତ୍ୟାଦି। ସେହିପରି କାଳ୍ପନିକ କାବ୍ୟରେ କଳାବତୀ, କାମକଳା, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମସୁଧାନିଧି, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ଶୋଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ ଇତ୍ୟାଦି। ସେହିପରି ଆଳଙ୍କାରିକ କାବ୍ୟ ଭିତରେ ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ ଇତ୍ୟାଦି। ଗୀତିକା ଭିତରେ ଗାହା, ଚୌତିଶା, ଚୌପଦୀଭୂଷଣ, ଦୋହା, ଚୌତିଶା ଚନ୍ଦ୍ର ଇତ୍ୟାଦି।
ସେହିପରି ବିବିଧ ରଚନା ଭିତରେ ଗୀତାବିଧାନ, ଛତିଶ ରାସ, ନାରଦ ପୁରାଣ, ପୁରୁଷୋତ୍ତମ ମହାତ୍ମ୍ୟ, ବିଚିତ୍ର ତରଙ୍ଗିଣୀ, ଷଡ଼ ଋତୁ ଇତ୍ୟାଦି। ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜଙ୍କର କେତୋଟି ବିଶିଷ୍ଟ ରଚନା ଉପରେ ଆମେ ସାମାନ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବୈଦେହିଷ ବିଳାସ। ଏହି ଗ୍ରନ୍ଥଟି ରାମଚରିତକୁ କେନ୍ଦ୍ର କରି ରଚିତ। ପ୍ରଥମ ଛାନ୍ଦର ପ୍ରଥମ ଦୁଇ ପଦରେ ମଙ୍ଗଳାଚରଣ କରାଯାଇଛି, ଯେମିତିକି ବନ୍ଦଇ ଦିନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବ ଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ କର ପ୍ରତାପ ଜାର ସଞ୍ଚରୀ ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଯେ ବୈନ ତେୟ ଯାହା ଅଗ୍ରତେ ସ୍ଥିତ ବୈକୁଣ୍ଠ ପକ୍ଷକ ଲୋକ ତୋଷିବ ଯେ ବିକାଶ ଅଖଣ୍ଡି ତମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ ଭବେ ତରଣୀ ହୋଇ ମଞ୍ଜୁଳଗିରି ଉଦିତ ଯେ। ଏହି ମଙ୍ଗଳାଚରଣ କବି ପାଣ୍ଡିତର ଯଥାର୍ଥ ପରିପ୍ରକାଶ। ଏହାକୁ ଅର୍ଥ କଲେ ବିଷ୍ଣୁଙ୍କୁ ବୁଝାଇବ, ଶିବଙ୍କୁ ବୁଝାଇବ, ଦୁର୍ଗାଙ୍କୁ ବୁଝାଇବ, ଜଗନ୍ନାଥଙ୍କୁ ବୁଝାଇବ, ରାମଚନ୍ଦ୍ରଙ୍କୁ ବୁଝାଇବ ଏବଂ ସୂର୍ଯ୍ୟବଂଶୀ ରାମଚନ୍ଦ୍ରଙ୍କ ଚରିତ ଏଥିରେ ରୂପାୟିତ ହୋଇଥିବାରୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ବୁଝାଇବ। ଅର୍ଥ କରିବା ପାଇଁ କେବଳ ଗଭୀର ବିଦ୍ୟାବତା ଆବଶ୍ୟକ। ସମଗ୍ର ରାମାୟଣର ବିଷୟବସ୍ତୁ ଏଥିରେ ରୂପାୟିତ ହୋଇଛି। କବି ଏହି କାବ୍ୟଟି ତାଙ୍କ ପିତାମହ ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ କାବ୍ୟ ଦ୍ୱାରା ପ୍ରଭାବିତ ହୋଇ ରଚନା କରିଥିବାର ଶୁଣାଯାଏ। କବି କାବ୍ୟରେ ବିଭିନ୍ନ ଦେବଦେବୀଙ୍କୁ ବନ୍ଦନା ଗାନ କରି ନିଜକୁ ଗଭୀର ଆଧ୍ୟାତ୍ମିକବାଦୀ ହିସାବରେ କେବଳ ପରିଚିତ କରାଇ ନାହାନ୍ତି, ବିବିଧ ପ୍ରସଙ୍ଗର ବର୍ଣ୍ଣନାରେ ବିରଜା, ଋଷିକୁଲ୍ୟା, ପ୍ରାଚୀ, ମହୋଦଧୀ, ପୁରୁଷୋତ୍ତମ କ୍ଷେତ୍ର ଇତ୍ୟାଦି ଉଲ୍ଲେଖ କରି ସ୍ୱଦେଶ ପ୍ରୀତିର ପରିଚୟ ମଧ୍ୟ ଦେଇଛନ୍ତି। ବ ଅକ୍ଷର ନିୟମ ଅନୁସାରେ ରଚିତ ଏହି କାବ୍ୟଟି 52 ଛାନ୍ଦ ବିଶିଷ୍ଟ। ଏହାର ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ବିଶାଳ ବାରିଧି ସଦୃଶ। ଏଥିରେ ଆଦ୍ୟଯମକ, ଆଦ୍ୟ ମଧ୍ୟଯମକ, ମଧ୍ୟପ୍ରାନ୍ତଯମକ, ଆଦ୍ୟପ୍ରାନ୍ତଯମକ, ମାଳଯମକ, ଶୃଙ୍ଖଳାଯମକ, ସବଙ୍ଗ ଅଭଙ୍ଗ ଶ୍ଳେଷ, ଅନୁପ୍ରାସ, ଅନ୍ତର୍ଲିପି, ବହିର୍ଲିପି ଇତ୍ୟାଦିର ବହୁଳ ଉଦାହରଣ ଦେଖିବାକୁ ମିଳିଥାଏ। ତେଣୁ କେବଳ ଏହି କାବ୍ୟଟି ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପାଧିରେ ଭୂଷିତ କରିବା ପାଇଁ ଯଥେଷ୍ଟ। ତାପରେ ଆସିଲା କବିଙ୍କର ଅନ୍ୟ ଏକ ରଚନା ଲାବଣ୍ୟବତୀ। ଭଞ୍ଜ ପ୍ରତିଭାର କମନୀୟ କଳ୍ପନାରେ ଉଦ୍ଭାସିତ ଲାବଣ୍ୟବତୀ କାବ୍ୟ ଏକ କାଳ୍ପନିକ କାବ୍ୟ ଏବଂ ନାୟିକାର ନାମ ଅନୁଯାୟୀ ଉକ୍ତ କାବ୍ୟର ନାମକରଣ କରାଯାଇଛି। ବିଷୟବସ୍ତୁ ଏହିପରି। କୈଳାସ ପର୍ବତରେ ଏକାକିନୀ ପାର୍ବତୀ ପଶା ଖେଳିବା ନିମିତ୍ତ ସହଚରଟିଏ କାମନା କରିଛନ୍ତି ଏବଂ ମନବାଞ୍ଛାରୁ ବାଞ୍ଛାପତୀ ନାମକ କନ୍ୟାଟିଏ ସୃଷ୍ଟି କରି ତାହା ସହିତ ସେ ପଶା ଖେଳିଛନ୍ତି। ଏହି ସମୟରେ ଡମ୍ବରୁନାଥ ଶିବଙ୍କ ଉପସ୍ଥିତିର ସୂଚନା ଦେଇଛି, ତେଣୁ ପାର୍ବତୀଙ୍କ ମନ ଭିତରେ ଆଶଙ୍କା ଜାତ ହୋଇଛି। ପାର୍ବତୀ ଚିନ୍ତା କରୁଛନ୍ତି ଯଦି ଏହି ଲାବଣ୍ୟବତୀ କନ୍ୟା ଶିବଙ୍କ ଦୃଷ୍ଟି ଆକର୍ଷଣ କରେ ତେବେ ପାର୍ବତୀଙ୍କର ସୁଖ ନାଶ ହେବ। ତେଣୁ ଏକ ଗଣଦେବୀଙ୍କୁ ସ୍ମରଣ କରି ପାର୍ବତୀ ବାଞ୍ଛାପତିକୁ ଅରଣ୍ୟରେ ଦିବ୍ୟଗୃହଟି ନିର୍ମାଣ କରି ରଖାଇଛନ୍ତି ଏବଂ ତାକୁ କହିଛନ୍ତି ଯେ ଯଦି ସେହି ଦ୍ୱାରା ଲଙ୍ଘନ କରେ ତେବେ ତା'ର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେ ଯେଉଁ ପୁରୁଷ ସ୍ପର୍ଶରେ ଆସିବ ସେହି ପୁରୁଷ ହିଁ ତା'ର ସ୍ୱାମୀ ହେବ। ବାଞ୍ଛାପତି ଏକାକିନୀ ସେହି ଅରଣ୍ୟ ଭିତରେ କିଛି ଦିନ ରହିବା ପରେ ପ୍ରଭାକର ନାମକ ଜଣେ କ୍ଷତ୍ରିୟ ପୁତ୍ର କେଦାରେଶ୍ୱର ଦର୍ଶନ କରିବାକୁ ଯାଉଥିବା ସମୟରେ ବାଞ୍ଛାପତି ସହ ତା'ର ଭେଟ ହୋଇଛି। ଏହି ତରୁଣ ତରୁଣୀ ଉଭୟଙ୍କ ମନ ଭିତରେ ଅପୂର୍ବ ଆକର୍ଷଣ ଜନ୍ମିଛି, ଯାହାଫଳରେ ଉଭୟ ଉଭୟଙ୍କ ପ୍ରତି ଆକୃଷ୍ଟ ହୋଇ ନିକଟତର ହୋଇଛନ୍ତି। ବାଞ୍ଛାପତି ଦ୍ୱାର ଲଙ୍ଘନ କରି ପୁରୁଷ ଆଲିଙ୍ଗନ ପାଶରେ ଧରା ଦିଅନ୍ତେ ଜୀବହୀନ ହୋଇଛି, ଅର୍ଥାତ୍ ମୃତ୍ୟୁବରଣ କରିଛି। ଦୁଃଖ ଓ ଅନୁତାପ ଭିତରେ ପ୍ରଭାକର ଶିଥିଳ ହୋଇଗଲାବେଳେ ଏକ ଶୂନ୍ୟବାଣୀ ହୋଇଛି। ସେହି ନିର୍ଦ୍ଦେଶ ଅନୁଯାୟୀ କୁମାରୀର ମୃତପିଣ୍ଡକୁ ପ୍ରଭାକର ସେଇଠାରେ ଥୋଇ ଗଙ୍ଗାସାଗର କୂଳରେ ଯାଇ ଝାସ ଦେଇଛି। କାବ୍ୟ କାହାଣୀର ଦ୍ୱିତୀୟ ଭାଗରେ ପ୍ରଭାକର କର୍ଣ୍ଣାଟକ ଦେଶର କାଞ୍ଚିନଗରର ରାଜା ଶଶିଶେଖର ଏବଂ ରାଣୀ ଶଶିରେଖାଙ୍କ ପୁତ୍ର ରୂପେ ଜନ୍ମଲାଭ କରିଛି। ତା'ର ନାମ ହେଉଛି ଚନ୍ଦ୍ରଭାନୁ ଏବଂ ସିଂହଳ ଦେଶର ରାଜା ରତ୍ନେଶ୍ୱର ଏବଂ ରାଣୀ ବିଦ୍ୟୁତ୍ଲତାଙ୍କ କନ୍ୟା ରୂପେ ବାଞ୍ଛାବତୀ ଜନ୍ମଲାଭ କରିଛି ଏବଂ ତା'ର ନାଁ ହେଉଛି ଲାବଣ୍ୟବତୀ। ସିଂହଳ ଦେଶର ଜୈନିକ ସାଧବ ବାଣିଜ୍ୟ କରିବା ନିମିତ୍ତ କର୍ଣ୍ଣାଟକ ରାଜପୁତ୍ରଙ୍କ ନିକଟରେ ପହଞ୍ଚିଛି। ସିଂହଳର ନାନାବିଧ ମଣିମାଣିକ୍ୟ ସମ୍ପର୍କରେ ସୂଚନା ଦେବା ସହିତ ରାଜକନ୍ୟା ଲାବଣ୍ୟବତୀର ସୌନ୍ଦର୍ଯ୍ୟ ଏବଂ ଗୁଣଗାନ ମଧ୍ୟ କରିଛି। ସାଧବଠାରୁ ଲାବଣ୍ୟବତୀର ରୂପ ସମ୍ପର୍କରେ ଶୁଣି ଚନ୍ଦ୍ରଭାନୁ ମିତ୍ରମାନଙ୍କ ସହ ଆଲୋଚନା କରିଛି। କଥାବସ୍ତୁର କ୍ରମବିକାଶ ପର୍ବରେ ଯୌବନ ଲାଭ କରିଥିବା ଲାବଣ୍ୟବତୀ ପାଇଁ ବର ଅନୁଶୀଳନରେ ଜ୍ଞାନାନନ୍ଦ ସନ୍ନ୍ୟାସୀ ଲାବଣ୍ୟବତୀର ଚିତ୍ରପଟ ନେଇ ବିଭିନ୍ନ ଦେଶକୁ ଯାଇଛି। ବିଭିନ୍ନ ଦେଶର ରାଜକୁମାରମାନେ ଏହି ସୁନ୍ଦରୀକୁ ପାଇବା ନିମିତ୍ତ ବ୍ୟାକୁଳ ହୋଇ ଉଠିଛନ୍ତି, କିନ୍ତୁ ଜ୍ଞାନାନନ୍ଦ କର୍ଣ୍ଣାଟକ ଦେଶର ରାଜକୁମାର ଚନ୍ଦ୍ରଭାନୁଙ୍କୁ ଲାବଣ୍ୟବତୀର ଚିତ୍ରପଟ ପ୍ରଦର୍ଶନ କରନ୍ତେ ସେ ଅତ୍ୟନ୍ତ ମୁଗ୍ଧ ହୋଇଛି। ଏହାପରେ ସନ୍ନ୍ୟାସୀ ରାଜକୁମାରଙ୍କର ଅନୁଭବ ମନ୍ତ୍ରୀଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। କର୍ଣ୍ଣାଟକ ରାଜକୁମାର ଚନ୍ଦ୍ରଭାନୁଙ୍କ କଥା ଲାବଣ୍ୟବତୀ ଶୁଣନ୍ତି। ଉଭୟ ନାୟକ ନାୟିକାଙ୍କ ମଧ୍ୟରେ ପୂର୍ବାନୁରାଗ ସୃଷ୍ଟି ହୋଇଛି।
ପରସ୍ପରର ଚିତ୍ରପଟର ଦର୍ଶନ ଏହି ଅନୁରାଗକୁ ଦୃଢ଼ କରିଛି। ଶୟନ ଅବସ୍ଥାରେ ଲାବଣ୍ୟବତୀ ଚନ୍ଦ୍ରଭାନୁଙ୍କୁ ସ୍ୱପ୍ନ ଦେଖିଛି, ସ୍ୱପ୍ନରେ ସେମାନଙ୍କର ମିଳନ ଘଟିଛି। ନିଦ ଭାଙ୍ଗିଲା ପରେ ମନର କ୍ଷୋଭକୁ ସଖୀମାନଙ୍କ ନିକଟରେ ସେ ବ୍ୟକ୍ତ କରିଛି। କ୍ରମେ ଜାଗର ଦିନ ସେ ଶିବ ଉପାସନା କରିବା ସମୟରେ ମାଳିନୀ ଆସି ଚନ୍ଦ୍ରଭାନୁ ସହିତ ଲାବଣ୍ୟବତୀର ବିବାହ ନିଶ୍ଚିତ ଏହି ସମ୍ଭାବ ଦିଅନ୍ତେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଛି ଏବଂ ମାଳିନୀଙ୍କୁ ପୁରସ୍କୃତ ମଧ୍ୟ କରିଛି। କାବ୍ୟନାୟକ ଚନ୍ଦ୍ରଭାନୁ ସ୍ୱପ୍ନରେ ଲାବଣ୍ୟବତୀର ସାନ୍ନିଧ୍ୟ ଲାଭ କରି ଶୋକସନ୍ତପ୍ତ ହୋଇଛି ଏବଂ ବିନୋଦ ନାମକ ଜଣେ ଐନ୍ଦ୍ରଜାଳିକକୁ ଶିଅଳ ପଠାଇଛି ଲାବଣ୍ୟବତୀର ମନୋଭାବକୁ ଜାଣିବା ପାଇଁ। ଏହି ଐନ୍ଦ୍ରଜାଳିକ ଶିଅଳ ରାଜାଙ୍କ ପାଖରେ ପହଞ୍ଚି ଇନ୍ଦ୍ରଜାଲ ଦେଖାଇଛି ଏବଂ ଲାବଣ୍ୟବତୀର ମନୋଭାବ କନ୍ନଡ଼ ରାଜକୁମାରକୁ ଆସିକି ଜଣାଇଛି। ପରେ ବ୍ରହ୍ମଚାରୀ ଲାବଣ୍ୟବତୀର ବାର୍ତ୍ତା ଚନ୍ଦ୍ରଭାନୁଙ୍କୁ ଦେଇଛି, ଚନ୍ଦ୍ରଭାନୁର ବାର୍ତ୍ତା ଲାବଣ୍ୟବତୀ ନିକଟକୁ ପଠାଇଛି। ନାୟକ ନାୟିକା ଉଭୟଙ୍କ ମଧ୍ୟରେ ବିଭିନ୍ନ ଭାବ ପ୍ରତିକ୍ରିୟା ଦେଖାଦେଇଛି। ରାମେଶ୍ୱର ନିକଟରେ ନାୟକ ନାୟିକାଙ୍କର ସାକ୍ଷାତ ଚମତ୍କାରପୂର୍ଣ୍ଣ ଭାବେ କବି ବର୍ଣ୍ଣନା କରିଛନ୍ତି। ବୈଦିକ ରୀତିମତେ ପରମ୍ପରା ଅନୁଯାୟୀ ଯଥାଲଗ୍ନରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଛି। ଚନ୍ଦ୍ରଭାନୁ ସହ ଲାବଣ୍ୟବତୀର ବିବାହ ଏବଂ ଲାବଣ୍ୟବତୀର ତିନି ସଖୀମାନଙ୍କ ସହିତ ଚନ୍ଦ୍ରଭାନୁର ସଖାମାନଙ୍କ ବିବାହ ହୋଇଛି। ଲାବଣ୍ୟବତୀର ଅପୂର୍ବ ସୌନ୍ଦର୍ଯ୍ୟ ନାରଦଙ୍କଠାରୁ ଶୁଣି ଇନ୍ଦ୍ରାଦି ଦେବତାମାନେ ଈର୍ଷାନ୍ୱିତ ହୋଇ ସେମାନଙ୍କର ବିଚ୍ଛେଦ ପାଇଁ ଅଭିଶାପ ଦେଇଛନ୍ତି। ତେଣୁ ସିନ୍ଧୁ ଦେଶର ନିଶ୍ୱାସିକା ଚଣ୍ଡୀଙ୍କ ସାହାଯ୍ୟରେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁ କାବେରୀ ନଦୀ କୂଳରେ ବୁଲୁଥିବା ସମୟରେ ସେମାନଙ୍କର ବିଚ୍ଛେଦ ଘଟିଛି। ଯଥା ସମୟରେ ଚନ୍ଦ୍ରଭାନୁ ରାଜପଦବୀ ପ୍ରାପ୍ତ ହୋଇଛନ୍ତି ଏବଂ ଲାବଣ୍ୟବତୀ ସହିତ ସୁଖରେ ସମୁଦ୍ର ରାଜ୍ୟଭୋଗ କରିଛନ୍ତି। କାବ୍ୟଟିରେ 48 ଗୋଟି ଛାନ୍ଦ ରହିଛି ଏବଂ ଏହା 2361 ପଦ ବିଶିଷ୍ଟ ବୋଲି କବି ନିଜେ ବ୍ୟକ୍ତ କରିଛନ୍ତି। ଆସିଲା କବିଙ୍କର ଅନ୍ୟ ଏକ କାବ୍ୟ କୁଟି ବ୍ରହ୍ମାଣ୍ଡ ସୁନ୍ଦରୀ। କବିଙ୍କର ଏହା ଅନ୍ୟ ଏକ କାଳ୍ପନିକ କାବ୍ୟ। ପରମ୍ପରା ରକ୍ଷା କରି ସେ ଏହାର ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦନାଗାନ କରିଛନ୍ତି। ଶ୍ରୀକ୍ଷେତ୍ର ଓ ଶ୍ରୀଜଗନ୍ନାଥଙ୍କର ମହାତ୍ମ୍ୟ ଏଥିରେ କୀର୍ତ୍ତିତ। ଚମ୍ପାନଗରର ରାଜା ବିଶ୍ୱନନ୍ଦଙ୍କ କୁମାରୀ କୁଟିବ୍ରହ୍ମାଣ୍ଡ ସୁନ୍ଦରୀ ସହିତ ପାଟଳୀପୁତ୍ରର ରାଜା ଦୀପ୍ତିସାରଙ୍କ ପୁତ୍ର ପୁଷ୍ପକେତୁର ପ୍ରଣୟ ଲୀଳା ଏଥିରେ ରୂପାୟିତ। ଦୈବ ଯୋଗେ ପ୍ରଥମ ଦେଖାରେ ଦୁଇ ଦୁଇଙ୍କୁ ଭଲ ପାଇ ବସିଛନ୍ତି, ଦେବମାୟା ବଳରେ ସେମାନଙ୍କ ମଧ୍ୟରେ ବିଚ୍ଛେଦ ଘଟିଛି। ପରସ୍ପରକୁ ସ୍ମରଣ କରି ଦୁହେଁ କାମଜଳରେ ପୀଡ଼ିତ ହୋଇଛନ୍ତି। ଶେଷରେ ନିଜ ବୀରତ୍ୱର ପରକାଷ୍ଠା ପ୍ରଦର୍ଶନ କରି ପୁଷ୍ପକେତୁ ନିଜ ପ୍ରଣୟିନୀଙ୍କୁ ଲାଭ କରିଛନ୍ତି। ଏହି କାବ୍ୟଟି 35 ଛାନ୍ଦ ବିଶିଷ୍ଟ। ପ୍ରାୟ ପ୍ରତ୍ୟେକ ଛାନ୍ଦ ଭିନ୍ନ ଭିନ୍ନ ରାଗରେ ରଚିତ। ବିଷୟବସ୍ତୁରେ ପରିବେଷିତ ରସର ପରିପ୍ରକାଶ ନିମିତ୍ତ କେତୋଟି ଛାନ୍ଦ କେତେକ ନିର୍ଦ୍ଦିଷ୍ଟ ରାଗରେ ରଚିତ। କବିଙ୍କର ବର୍ଣ୍ଣନା ଚାତୁରୀ ଅତ୍ୟନ୍ତ ମନୋହର। ପ୍ରକୃତି ବର୍ଣ୍ଣନା, ନାୟକ ନାୟିକାଙ୍କର ରୂପ ବର୍ଣ୍ଣନା ଇତ୍ୟାଦି କବିଙ୍କ ଲେଖନୀରେ ଅତି ଜୀବନ୍ତ ପରିପ୍ରକାଶ ଲାଭ କରିଛି। ଏହାର ପ୍ରତ୍ୟେକ ପଦ ରସପୂର୍ଣ୍ଣ। ବିଭିନ୍ନ ଅଳଙ୍କାର ପ୍ରୟୋଗରେ କାବ୍ୟସୁନ୍ଦରୀ ଅପରୂପ ସୌନ୍ଦର୍ଯ୍ୟ ଧାରଣା କରିଛି। ଗୋଟିଏ ଛାନ୍ଦରେ ଏକାବେଳକେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁର ମଧ୍ୟ ବର୍ଣ୍ଣନା ରହିଛି। ଏହି କାବ୍ୟରେ ସେ ଘେନ ନୈଷଧ୍ୟ ପରାୟ, ଅର୍ଥାତ୍ ତାଙ୍କର ଏହି କାବ୍ୟ ସଂସ୍କୃତ କାବ୍ୟ ସାହିତ୍ୟର ମହାମହିମ ନୈଷଧ୍ୟ କାବ୍ୟର ସମକକ୍ଷ ବୋଲି ଯାହା କହିଛନ୍ତି ତାହା ଏକାନ୍ତ ଯଥାର୍ଥ। ତାପରେ ଆସିଲା କବିଙ୍କର ଅନ୍ୟ ଏକ ରଚନା ପ୍ରେମ ସୁଧାନିଧି। ଏହି କାବ୍ୟଟି ରାମଭକ୍ତ କବି ଆରମ୍ଭ କରିଛନ୍ତି ରାମଚନ୍ଦ୍ରଙ୍କ ସ୍ତୁତିରେ। ସମଗ୍ର ପ୍ରଥମ ଛାନ୍ଦଟି ଆଦ୍ୟଜମଙ୍କରେ ଲିଖିତ। ଏହାର କେରଳ ସମ୍ଭୁତା ନାୟିକା ପ୍ରେମ ସୁଧାନିଧି ଲାଗି ଉପଯୁକ୍ତ ପାତ୍ର ହେଲେ କୋଶଳ ଯୁବରାଜ। ସେମାନଙ୍କ ବିବାହ ପରେ ନବବିବାହିତା ରାଜପୁତ୍ରର ବିଦେଶ ଗମନ ଏବଂ ବିଭିନ୍ନ ଋତୁ ପର୍ଯ୍ୟାୟରେ ଉଭୟଙ୍କର ବୀର ଉଦ୍ଦୀପନା ଏବଂ ପରିଶେଷରେ ପୁନର୍ମିଳନ ଅତି ଚିତ୍ତାକର୍ଷକ ଭାବରେ ଏଥିରେ ବର୍ଣ୍ଣିତ। ବିବାହ, ମିଳନ, ବିରହ ଆଦିର ଚିତ୍ର ପ୍ରଦାନ ନିମନ୍ତେ କବି ନିଜର ଅନ୍ୟାନ୍ୟ କଳ୍ପନା ପ୍ରସ୍ତୁତ କାବ୍ୟ ଭଳି ଗତାନୁଗତିକତା ଅନୁସରଣ କରିଥିଲେ ହେଁ ଏଥିରେ କେତେକ ସ୍ୱାତନ୍ତ୍ର୍ୟ ରହିଛି। କାବ୍ୟର ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଏଥିରେ ପ୍ରଦତ୍ତ ହୋଇନାହିଁ। ସେମାନଙ୍କର ପିତାମାତାଙ୍କ ପରିଚୟ ପ୍ରଦାନ ଓ ସେମାନଙ୍କର ବାଲ୍ୟଲୀଳା ବର୍ଣ୍ଣନାରେ କବି ସମୟ ନଷ୍ଟ କରିନାହାନ୍ତି। ନଗର, ଉପବନ, ସରୋବର, ସନ୍ଧ୍ୟା, ପ୍ରଭାତ, ଋତୁ ବର୍ଣ୍ଣନାର ବିସ୍ତୃତ ବର୍ଣ୍ଣନାକୁ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି। ପାତ୍ରପାତ୍ରୀଙ୍କ ସଂଖ୍ୟା ଯେପରି ସ୍ୱଳ୍ପ, କାବ୍ୟର କଥାବସ୍ତୁ ମଧ୍ୟ ସେହିପରି ସଂକ୍ଷିପ୍ତ। ବିରାହନୁ ଚିନ୍ତା କାବ୍ୟରେ ବିଶେଷ ସ୍ଥାନ ଅଧିକାର କରିଛି। କାବ୍ୟର ନାୟକ ନାମହୀନ। ସମଗ୍ର କାବ୍ୟରେ କେବଳ ପ୍ରେମ ସୁଧାନିଧି ନାମଟି ଦୃଷ୍ଟିଗୋଚର ହୋଇଥାଏ। କାବ୍ୟଟି ଷୋଳଛାନ୍ଦ ବିଶିଷ୍ଟ। ଏହାର ଆକାର ତୁଳନାରେ ଅଳଙ୍କାର ଭାର ଅଧିକା। ତାପରେ ଆସିଲା କବିଙ୍କର ଅନ୍ୟ ଏକ ରଚନା ରସଲେଖା। ଏହି କାବ୍ୟଟି କବିଙ୍କର ଅନ୍ୟତମ ସଫଳ କୃତି। କାବ୍ୟର ପ୍ରଥମ ଛାନ୍ଦରେ କବି ବିଷ୍ଣୁ ଏବଂ ଶିବଙ୍କର ପଦାରବିନ୍ଦରେ ଭକ୍ତିଅର୍ଘ୍ୟ ନିବେଦନ କରିଛନ୍ତି। ତାପରେ ପରିବେଷଣ କରିଛନ୍ତି କଥାବସ୍ତୁ। ନୈମେଷାରଣ୍ୟରେ ବାସ କରୁଥିବା ଋଷି କପିସାଞ୍ଜଙ୍କର 700 ଶିଷ୍ୟ ଏକତା ତୀର୍ଥାଟନରେ ବାହାରି ଚୋଳ ଦେଶର ମୟଗିରି ନିକଟବର୍ତ୍ତୀ ରସଦେବ ବନରେ
ପ୍ରବେଶ କରିବା ମାତ୍ରେ କାମ ପ୍ରପୀଡ଼ିତ ହୋଇଛନ୍ତି ଓ କାମପୀଡ଼ାରୁ ରକ୍ଷା ପାଇବା ପାଇଁ ନିକଟବର୍ତ୍ତୀ ଜନପଦମାନଙ୍କରେ ଗୃହସ୍ଥ ଜୀବନଯାପନ କରିଛନ୍ତି। ଏହିପରି ବାର ବର୍ଷ ବିତିଯାଇଛି। ଋଷି କପିସାଞ୍ଜ ଶିଷ୍ୟମାନଙ୍କୁ ଖୋଜିବାକୁ ଯାଇ ନିଜେ ମଧ୍ୟ ରସଦେବ ବନରେ ଅନୁରୂପ ଦଶା ଭୋଗ କରିଛନ୍ତି। ସେ ଚୋଳଦେଶକୁ ଯାଇ ସେହି ରାଜ୍ୟର ରାଜକନ୍ୟା ଲୀଳାବତୀଙ୍କୁ ବିବାହ କରିଛନ୍ତି। ଲୀଳାବତୀଙ୍କ ଗର୍ଭରେ ଜନ୍ମ ହୋଇଛି ରସଲେଖା କନ୍ୟା। ଯୌବନରେ ପଦାର୍ପଣ କରିବା ପରେ ତାର ବିବାହ ପାଇଁ ବରପାତ୍ର ଖୋଜା ଚାଲିଛି। ସୁଧାନିଧି ନଗରର ରାଜପୁତ୍ର ବିଶ୍ୱଭୂତି ସହିତ ଦିନେ ହଠାତ୍ ଫୁଲ ତୋଳିବା ବେଳେ ରସଲେଖାର ସାକ୍ଷାତ ହୋଇଛି। କେତେକ ଅସୁବିଧା ଦୂର ହେବା ପରେ ଦୁହିଁଙ୍କ ମଧ୍ୟରେ ବିବାହ ସମ୍ପାଦିତ ହୋଇଛି। ତାପରେ ରାକ୍ଷସଗଣ ବିଶ୍ୱଭୂତିଙ୍କୁ ଲୁଚାଇ ଆଣି ତା ନିଜ ରାଜ୍ୟରେ ଛାଡ଼ି ଦେଇଛନ୍ତି। ପ୍ରିୟ ପ୍ରିୟାକୁ ଓ ପ୍ରିୟା ପ୍ରିୟକୁ ଖୋଜି ଆତୁର ହୋଇଛନ୍ତି। ଶେଷରେ ସେମାନଙ୍କ ମଧ୍ୟରେ ପତ୍ରର ଆଦାନ ପ୍ରଦାନ ହୋଇଛି। ରସଲେଖା ଶ୍ୱଶୁର ଘରକୁ ଆସିଛନ୍ତି। ବିଚ୍ଛେଦ ପରେ କାନ୍ତ କାନ୍ତାଙ୍କ ମିଳନ ଘଟିଛି। ଏହି କାବ୍ୟଟି 22 ଛାନ୍ଦର ସମାହାର। ଏହି କାବ୍ୟରେ କବିଙ୍କର ବର୍ଣ୍ଣନା ବୈଚିତ୍ର୍ୟର ଅବସାଦ ନାହିଁ। ପ୍ରଣୟ ଏବଂ ପ୍ରଣୟିନୀଙ୍କର ବିରହ କୂଳ ଚିତ୍ର ଅଙ୍କନ ଅପୂର୍ବ ସ୍ୱାତନ୍ତ୍ର୍ୟ ଏବଂ ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। ତାପରେ ଆସିଲା କବିଙ୍କର ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ କବିଙ୍କର ଏକ ପୌରାଣିକ କାବ୍ୟ। ଶ୍ରୀକ୍ଷେତ୍ର ବର୍ଣ୍ଣନା, ପୁରୁଷୋତ୍ତମ ଓ ଜଗନ୍ନାଥଙ୍କ ମହିମା କୀର୍ତ୍ତିତ ହେବା ପରେ ଦ୍ୱାରକାପୁରର ବର୍ଣ୍ଣନା ଏବଂ ସୁଭଦ୍ରାଙ୍କର ଜନ୍ମ ବିବରଣୀ ନାନାବିଧ ରଚନାଶୈଳୀରେ ପ୍ରଦତ୍ତ। ବୈଦେଶିକ ବିଳାସ ବ ଅକ୍ଷର ନିୟମରେ ରଚିତ ହେଲା ଭଳି ଏହାର ପ୍ରତିପାଦ ଆରମ୍ଭ ହୋଇଛି ସରେ। ଅବଶ୍ୟ ସ ଦନ୍ତସ ତାଲବ୍ୟଶ ଏବଂ ମୂର୍ଦ୍ଧନ୍ୟସ ମଧ୍ୟ ବ୍ୟବହୃତ ହୋଇଛି। ଏହାର ପଦ ସଂଯୋଜନା, ରସ ବିନ୍ୟାସ, ଅଳଙ୍କାରିକତା ଓ ବର୍ଣ୍ଣନା ବିଳାସ ବାସ୍ତବିକ ଅତୁଳନୀୟ। ଏହା 17 ଛାନ୍ଦ ବିଶିଷ୍ଟ। ତାପରେ ଆସିଲା କଳାକୌତୁକ। କ ଅକ୍ଷର ନିୟମରେ ରଚିତ, ମାତ୍ର ଏହାର ପ୍ରତିପାଦର ପ୍ରଥମ ଅକ୍ଷର କେବଳ କ ନୁହେଁ, ଶେଷ ଅକ୍ଷରଟି ମଧ୍ୟ କ। ଏହା ଦୀନକୃଷ୍ଣ ଦାସଙ୍କ ରସକଲ୍ଲର ପ୍ରତିସ୍ପର୍ଦ୍ଧାରେ ରଚିତ ବୋଲି ଶୁଣିବାକୁ ମିଳେ। କାବ୍ୟର ପରିସମାପ୍ତି ହୋଇଛି ମାତ୍ର 10 ଛାନ୍ଦରେ ଏବଂ ପ୍ରତି ଛାନ୍ଦ ରଚିତ ହୋଇଛି ଭିନ୍ନ ଭିନ୍ନ ରାଗରେ। କୃଷ୍ଣଙ୍କର ବ୍ରଜଲୀଳା ଏବଂ ଗୋପଲୀଳା ଏହାର ପ୍ରଧାନ ଉପଯୋଗ୍ୟ ବିଷୟ। ଏହାର କଥାବସ୍ତୁ କୃଷ୍ଣ ଏବଂ ଚନ୍ଦ୍ରାବଳୀଙ୍କ ମଧ୍ୟରେ ହୋଇଥିବା କେଳି କୌତୁକ ଉପରେ ଆଧାରିତ ହୋଇଥିବାରୁ ଏହାର ଏହିପରି ନାମକରଣ କରାଯାଇଛି ଯେ କଳା କୌତୁକ। ତାପରେ ଆସିଲା କବିଙ୍କର ଅନ୍ୟ ଏକ ରଚନା ଅବନାରସ ତରଙ୍ଗ। ଅବନାରସ ତରଙ୍ଗ କାବ୍ୟଟିରେ କୌଣସି ଅକ୍ଷରର ବର୍ଣ୍ଣନାଯୁକ୍ତ ହୋଇନାହିଁ। ବିଭିନ୍ନ ରାଗରେ ରଚିତ ଏବଂ ଦ୍ୱାଦଶ ଛାନ୍ଦର ସମାପ୍ତ ଏହି କାବ୍ୟଟିର ବିଶେଷତ୍ୱ ହେଉଛି ଏଥିରେ ଅବନା ଅକ୍ଷର କ୍ରମ କୁତ୍ରାପି ଭଙ୍ଗ ହୋଇନାହିଁ। ଏହାର ବିଶେଷତ୍ୱ ଅବଧାରଣ କରିବା ପାଇଁ ଗୋଟିଏ ଉଦାହରଣ ଦିଆଯାଇପାରେ, ଯେମିତିକି ଜୟ ଜୟ ଭକତ ବଚ୍ଛଳ ଜଗତ ଈଶ୍ୱର ଦଶରଥ ନନ୍ଦନ ବନ୍ଦନ ଜନଙ୍କର ବରଧନ ଅନନ୍ତ ଯଶ ଏ ଜଗତର ବରଧକ ଅଦନ୍ତ ସହଜ ଭକତର। ସମୃଦ୍ଧ ସଂସ୍କୃତ ସାହିତ୍ୟ ଓ ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟର ଏହିପରି ରଚନା ନିଶ୍ଚିତ ଭାବରେ ବିରଳ। ତାପରେ ଥିଲା କବିଙ୍କର ଛାନ୍ଦଭୂଷଣ। ଛାନ୍ଦଭୂଷଣ 34 ଛାନ୍ଦଯୁକ୍ତ ଏକ ସରସ କାବ୍ୟ। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଅକ୍ଷରକୁ କ୍ରମାନ୍ୱୟରେ ଆଦିରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ। ଏଥିରେ କୃଷ୍ଣଲୀଳା ବିବୃତ, କୃଷ୍ଣଙ୍କର ବାଲ୍ୟ ପୌଗଣ୍ଡ ଏବଂ ପ୍ରାଥମିକ ଯୌବନର ବର୍ଣ୍ଣନା ଦେବା ସହିତ କବି ଗୋପଙ୍ଗନାମାନଙ୍କର ଶୁଦ୍ଧ ଏବଂ ଅନାବିଳ ପ୍ରେମାନୁରାଗ ପରକାଷ୍ଠା ଏଥିରେ ପ୍ରଦର୍ଶନ କରିଛନ୍ତି। ଏହି କାବ୍ୟରେ କବି ନିଜ ବଂଶର ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି। ତାପରେ ଆସିଲା କବିଙ୍କର ଅନ୍ୟ ଏକ ରଚନା ଗୀତାବିଧାନ। ଉପେନ୍ଦ୍ରଙ୍କର ଏହି ଗ୍ରନ୍ଥଟି ଏକ ଅଭିଧାନ। ଉପେନ୍ଦ୍ରଙ୍କ ପୂର୍ବରୁ ଏହିପରି ଓଡ଼ିଆ ଗ୍ରନ୍ଥ ନଥିଲା। ପଣ୍ଡିତମାନେ ସଂସ୍କୃତରେ ରଚିତ ଅମରକୋଶ, ତ୍ରିକାଣ୍ଡ, ମେଦିନୀ, ବିଶ୍ୱକୋଶ ପ୍ରଭୃତି ଅଭିଧାନ ଗ୍ରନ୍ଥଗୁଡ଼ିକର ସାହାଯ୍ୟ ନେଉଥିଲେ। ସେ ଏହି ଅଭିଧାନ ଗ୍ରନ୍ଥଟି ଓଡ଼ିଆ ରଚନା କରି ନିଜ ମାତୃଭାଷା ଓଡ଼ିଆର ମହତ୍ତ୍ୱ ପ୍ରଦାନ କରିଛନ୍ତି। ଏହା ଥିଲା କବିଙ୍କର ଅଳ୍ପ କେତୋଟି ରଚନାର ବିଷୟବସ୍ତୁ। ଧନ୍ୟବାଦ।